ଏ ସମସ୍ତ ବିଷୟ ଆପଣଙ୍କୁ ଗୋଟି ଗୋଟି କହୁଛି ଭାଇ। ଆପଣ ଶୁଣନ୍ତୁ ଭାଇ। ମୁଁ ପଞ୍ଚବଟୀ ଭ୍ରମଣ ସାରି ଗୋଦାବରୀକୁ ସ୍ନାନ କରିବାକୁ ଗଲି ଭାଇ। ତାପରେ ଜାଣିଛ ଭାଇ, ଗୋଦାବରୀରେ ସ୍ନାନ ସାରି ଆସିବା ସମୟରେ ମନୁଷ୍ୟର ପାଦ ଚିହ୍ନ ଦେଖିଲି ଭାଇ। ତାପରେ କଣ ହେଲା ଜାଣିଛ ଭାଇ, ସେଇ ପାଦ ସଂସ୍ଥା ଦେଖିବୁ ଦୁର୍ଗ ଅରଣ୍ୟକୁ ଗଲି। ଆଉ ଜାଣିଛ, ସେଇ ଅରଣ୍ୟ ମଧ୍ୟରେ ଦୁଇ ଗୋଟି ସୁନ୍ଦର ଯୁବକ ଏବଂ ତାଙ୍କ ସହିତ ସୁନ୍ଦରୀ ଯୁବତୀ। ଜ୍ୟେଷ୍ଠର ନାମ ଶ୍ରୀରାମ, ଅନୁଜତାର ନାମ ଯେ ଲକ୍ଷ୍ମଣ। ହଁ ଭାଇ, ଅନୁଜ ଲକ୍ଷ୍ମଣ। ଆଉ ଜାଣିଛ ଭାଇ, ତାଙ୍କ ସହିତ ଯେଉଁ ସୁନ୍ଦରୀ ଯୁବତୀ ଅଛି ନା ତାର ସୀତା ଭାଇ। ହେଲେ ଜାଣିଛ, ସେ ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି। ଆଉ ସେ ସୁନ୍ଦରୀ ଯୁବତୀକୁ ନେଇ ଲଙ୍କାଧି ଅଧିପତି ରାବଣ ଭାଇ ଲଙ୍କେଶ୍ୱରକୁ ଦେବି କେବଳ ବିଚାର ମୁଁ ମନେ ଥିଲି ଭାବି। ହେଲେ ଜାଣିଛ ଭାଇ, ସେଇ ଶ୍ରୀରାମ ତାର ଅନୁଜ ସେଇ ଲକ୍ଷ୍ମଣ ଭାଇ ବିନା ଦୋଷରେ ମୋର କରିଛି ନା ଶାସ୍ତ୍ରବଳ ସେଲନ ଭାଇ। ଭାଇ ଆପଣ ଉଚିତ ପ୍ରତିଶତ ଭାଇ। ଭାଇ ପ୍ରତିଶତ ଭାଇ। Rama